ଝାରସୁଗୁଡ଼ା ବେଦାନ୍ତ ଆଲୁମିନିୟମରେ ଅଗ୍ନିକାଣ୍ଡ, 2 ନମ୍ବର ପ୍ଲାଣ୍ଟରେ ଥିବା ଗ୍ରୀନ୍ ଅନୋଡରେ ଦୁର୍ଘଟଣା, 7 ଶ୍ରମିକ ଗୁରୁତର ଆହତ ସୂଚନା। ପାଟକୁରା ବିଜୟ ପାଇଁ ବିଜେଡିର ଦମଦାର ଷ୍ଟ୍ରାଟେଜି, ବଙ୍ଗାଳପୁର ପଞ୍ଚାୟତରେ ଦଳୀୟ ସଭା, ମନ୍ତ୍ରୀ ବିଧାୟକ ନେତାଙ୍କ ଭୋଟ ଭିକ୍ଷା, ସେପଟେ ଧର୍ମେନ୍ଦ୍ର କହିଲେ ବିଜୟଙ୍କ ବିଜୟ ନିଶ୍ଚିତ, ଟକ୍କର ଦେବାକୁ କଂଗ୍ରେସ ରେଡି। ଆସନ୍ତାକାଲି ସରୁଛି ଡେଡ୍ଲାଇନ୍, ମୁଖ୍ୟମନ୍ତ୍ରୀଙ୍କୁ ମାସିକିଆ ରିପୋର୍ଟ ଦେଲେ ମନ୍ତ୍ରୀ, ବିଗ୍ ବସ୍କୁ ନୂଆ ନୂଆ ପଦକ୍ଷେପ ସମ୍ପର୍କରେ ଜଣାଇଲେ ନୂଆ ମନ୍ତ୍ରୀ, ହିସାବ ବିକାଶ କରିବେ ନବୀନ। ଝାରପଡ଼ା ଜେଲ୍ରୁ ବାହାରିଲେ ପାଟନାଗଡ଼ ବିଧାୟକ ସରୋଜ ମେହେର, ଭୁବନେଶ୍ୱର ଏଡିଜେ କୋର୍ଟରୁ ମିଳିଲା ଜାମିନ, ନିମ୍ନମାନର କାମ ପାଇଁ ଜେଇଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ହେବାରୁ ଅଜନ ଅସନ୍ତୋଷ। ଉଚ୍ଚଶିକ୍ଷା ବିଭାଗକୁ ଅଧ୍ୟାପକଙ୍କ ଖୋଲା ଚ୍ୟାଲେଞ୍ଜ, 7 ଘଣ୍ଟିଆ ଡ୍ୟୁଟି ନିୟମକୁ ମାନିବାକୁ ନାରାଜ ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚ, ପ୍ରଥମେ ସମାନ କାମକୁ ସମାନ ଦରମା ଦେବାକୁ ଦାବି, ପୁଣି ଆନ୍ଦୋଳନର ଧମକ। ଅନୁଗୁଳରେ ଜଳଛାୟା ପ୍ରକଳ୍ପ ଜରିଆରେ ଚାଷୀଙ୍କ ମୁହଁରେ ଫୁଟିଲା ହସ, ପାହାଡ଼ ତଳି ଗାଁରେ ବର୍ଷା ଜଳ ସଂରକ୍ଷଣ କଲେ ଗାଁ ଲୋକେ, ଜଳସେଚିତ ହେଉଛି ହେକ୍ଟର ହେକ୍ଟର ଚାଷ ଜମି, ସ୍ଥିର ରହିଛି ଭୂତଳ ଜଳସ୍ତର। ଏବଂ ଜନ୍ମବେଦିରେ ମହାପ୍ରଭୁ ଆଡ଼ପ ମଣ୍ଡପରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ, ବାହାରିଲା ଆଡ଼ପ ଅଭଡ଼ା, ସୁରକ୍ଷା କଡ଼ାକଡ଼ି, କାଲି ବନକ ଲାଗି।